1, 2, 3, 4. ଟିକେ ସକାଳୁ ଉଠିଲା ବେଳକୁ ଲେଟ୍ ହେଇଗଲା କ'ଣ ଆଜି ସଣ୍ଡେ ନା ଆଜି ଜିମ୍ ଅଫ୍ ତ ସେଥିପାଇଁ ଆଜି ସଣ୍ଡେ ଦିନ ଟିକେ ଉଠିଲା ବେଳକୁ 8ଟା 8:30 ହେଇଯାଏ। ୱେଲକମ୍ ଟୁ ମାଇ ଚ୍ୟାନେଲ୍ RR ଲାଇଫଷ୍ଟାଇଲ୍। ଚାଲନ୍ତୁ ଜଗନ୍ନାଥଙ୍କ ନାଁ ନେଇ ଆଜି ଷ୍ଟାର୍ଟ କରିବା ଗୋଟେ ଫ୍ରେଶ୍ ବ୍ଲଗ୍। ଜୟ ଜଗନ୍ନାଥ। ଦେଖିବା ଦୀପାଞ୍ଜଳି ଆଜି ବ୍ରେକଫାଷ୍ଟରେ କ'ଣ କରୁଛନ୍ତି ସ୍ପେଶାଲ। ଦୀପାଞ୍ଜଳି ପିଠା କ'ଣ କ'ଣ ହଉଛି କିରେ ସେଠି? ଧନ ଟିକେ ହୁଳହୁଳି ପକେଇଦେଲୁ। ପୂଜାରୀ କିଏ? ସୀମା। ଧନ ହୁଳହୁଳି ପକେଇଦେ। ତୋର ପାର୍ସଲ ଆଇଛି। କାଲି ଆସିଥିଲା ଯେ ମୁଁ ଦେଇନଥିଲି ତତେ। କ'ଣ ସେଟା ମଗେଇଥିଲୁ କି? ମାମା ଏଥର କ'ଣ ଲିପଷ୍ଟିକ୍? ଖୋଲ ତ। ସେଟା କ'ଣ ଲିକ୍ୱିଡ୍ ଲିପଷ୍ଟିକ୍? ପରଫ୍ୟୁମ୍ଟା ଖୋଲୁନୁ, ପରଫ୍ୟୁମ୍ଟା। ଭଲ ଅଛି ବାସ୍ନା। ହଁ ଲଞ୍ଚରେ ସଣ୍ଡେ ସ୍ପେଶାଲ ଅରୁଆ ଭାତ, ଡାଲମା, ବେସର। ଦୀପାଞ୍ଜଳି କୁହ ଦିଅରୁ ଛିଞ୍ଚ ତରକାରୀ କେମିତି ଖାଇଛ କ'ଣ? ଧନ ଯାଉଛି ବୁଲିବାକୁ ଏଇନେ। ଧନ ଏଠି ଥମ୍ସଅପ୍ ପିଇ ବୋଲି କାନ୍ଦୁଛି। ଥମ୍ସଅପ୍ ପିଇବା ପାଇଁ ପୁରା ପାଗଳ ଅଛି। ଥମ୍ସଅପ୍ ବୋତଲ ଟେକି ପାରୁନି, ପିଇ ବୋଲି କାନ୍ଦୁଛି। ଏପଟେ ସୀମାର ଫୁଲ ଗୁଣ୍ଡ ଚାଲିଛି ଖୁଦୁରୁକୁଣୀ ପାଇଁ। ସୀମା ଭଲ ଲାଗି କୁହନ୍ତୁ କ'ଣ କରୁଛ କିରେ? ଇଏ କିଏ? ଭଲ ଟାଟା କଦରେ ଟାଟା। ଆପଣମାନେ ସମସ୍ତେ ନିଜେ ଦେଖନ୍ତୁ କେମିତି ଦୀପାଞ୍ଜଳି ଆଉ ତାଙ୍କ ନଣନ୍ଦ ଝଗଡ଼ା କରୁଛନ୍ତି। ଦୀପାଞ୍ଜଳିଙ୍କର ଆକ୍ସନ ଦେଖନ୍ତୁ, ମାନେ କୋଉ ଟାଇପ୍ର ଝଗଡ଼ା କରୁଛନ୍ତି। ମାନେ 3 ନମ୍ବର ରାଉଣ୍ଡ ସରିଲାଣି, ତାପରେ ବି ଦୀପାଞ୍ଜଳିଙ୍କ ଝଗଡ଼ା ସରୁନି। ତା ଫାଇନାଲ ଦେଖ ବାଡ଼ାବାଡ଼ି ହେଇଗଲେ। ବର୍ତ୍ତମାନ ଖୁଦୁରୁକୁଣୀ ପୂଜା ହେଉଛି ବାଲକୁନିରେ। ଦେଖନ୍ତୁ ଭଲକି ପୂଜା କର, ଭଲକି ବହି ବୋଲ। 2 ଜଣ ମିଶିକି ବହି ପଢ଼ୁଛନ୍ତି, ସୀମାର ଆଉ କୁନିର। ଆଉ ତ ଜଣେ ସେଠି ପୋଜ୍ ଦଉଛି, ଆଣ୍ଟି ଆମର ପୋଜ୍ ଦଉଛି। ମୋ ଧନ ବି ଲାଷ୍ଟ ପଳେଇଲା ବହି ଟାଇମ୍ ହୁଏନି ପାର୍ଲର ଯିବା ପାଇଁ। ମୋର ମାସେ ହେଲାଣି ପାର୍ଲର ଯାଇନଥିଲି। ଆଜି ଆସିଛି, ରାତିରେ ଆସିଛି ପାର୍ଲର। ଚୁଟି କାଟିବା ପାଇଁ ରାତିରେ ଆସିଛି ୟୁନିକ୍ ସେଲୁନ୍। ପାର୍ଲରରୁ ଆସିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ ଧନର ଆଡ଼େ ମୋର ଟିକି ଧନ
ବୋହୂ ବେଶ ଦେଖନ୍ତୁ ଆପଣମାନେ କେମିତି ନୂଆ ବୋହୂ ହେଇକି ଟିକି ବୋହୂ ହେଇକି ଯାଇକି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଧନର ଟିକି ବୋହୂ ସେ ଦେଖନ୍ତୁ ବାପାଙ୍କୁ ମୁଣ୍ଡିଆ ମାରିବ ସମସ୍ତଙ୍କୁ ଯାଇକି ମୁଣ୍ଡିଆ ମାରୁଛି। ଟିକି ବୋହୂ ମୁଣ୍ଡ ଲୁହାଇକି ସେ ମୁଣ୍ଡିଆ ମାରି ଦଉଛି। ବାପାକୁ ବୋଉକୁ ସମସ୍ତଙ୍କୁ ଦେଇକି ମୁଣ୍ଡିଆ ମାରିବ ଏଇନା। କେତେ ବୁଦ୍ଧିମାନ ଧନ ଦେଖନ୍ତୁ ଆପଣ। ତାକୁ ଟିକେ ସମସ୍ତେ ଆଶୀର୍ବାଦ କରନ୍ତୁ ଯେମିତି ସେ ଭଲ ମଣିଷ ହବ। ଅଞ୍ଜଳି ଆଜି ପୁରୀ ଆଉ ମଟର ତରକାରୀ କରିଛନ୍ତି। ପିଓର ଭେଜ ପୁରା ସାତ୍ଵିକ ଭୋଜନ। କାଲି ଦେଖା ହବ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ବ୍ଲଗରେ, ଗୋଟେ ନୂଆ ଡେଟ୍, ନୂଆ ତାରିଖ, ନୂଆ ବ୍ଲଗ ଫେସ୍ ବ୍ଲଗରେ କାଲି ଆପଣମାନଙ୍କ ସାଙ୍ଗରେ ଦେଖା ହବ। ଏବେ ତ 10ଟା ପରେ ହେଲାଣି ରାତିରେ। ଆପଣମାନେ ସମସ୍ତେ ଖାଇସାରିବେଣି, ମୁଁ ବି ଖାଇସାରିଲାଣି। ଆପଣମାନେ ମୋତେ ନିଶ୍ଚିତ ଜଣାଇବେ ମୋର ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ, ଭଲ ଲାଗୁଛି ନା ନାହିଁ, କ'ଣ ଭୁଲ କରିଛି କ'ଣ ଠିକ୍ କରିଛି ସେଇଟା ନିଶ୍ଚିତ ଜଣାଇବେ। ସପୋର୍ଟ କରିବେ ମୋତେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି।